ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, ମାତ୍ର 915 ଟଙ୍କାରେ ଆପଣ ବୁଲିପାରିବେ 63 ସହର। ଯଦି ଆପଣ କୌଣସି ସ୍ଥାନକୁ ବିମାନ ଯାତ୍ରା କରିବାକୁ ଯୋଜନା କରିଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଆସିଛି। ଏହି ଅଫର୍ ଜରିଆରେ ଆପଣ ଶସ୍ତାରେ ବିମାନ ଯାତ୍ରା କରିପାରିବେ। ଇଣ୍ଡିଗୋ 15 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ଅଫର୍ ଆଣିଛି, ଆପଣ ଆଜିଠାରୁ ଏହି ଅଫର୍ର ଲାଭ ଉଠାଇ ପାରିବେ। ଇଣ୍ଡିଗୋ ଏହି ଅଫର୍ ସମ୍ପର୍କରେ ସୂଚନା ଦେଇ ଲେଖିଛି କି ଅଫର୍ ଜରିଆରେ ଯାତ୍ରୀମାନେ ମାତ୍ର 915 ଟଙ୍କାରେ ବିମାନ ଯାତ୍ରା କରିପାରିବେ। 2021 ସେପ୍ଟେମ୍ବର 1 2022 ମାର୍ଚ୍ଚ 26 ତାରିଖ ମଧ୍ୟରେ ଘରୋଇ ଓ ଆନ୍ତର୍ଜାତୀୟ ଯାତ୍ରା ପାଇଁ ଏହି ଅଫର୍ର ଲାଭ ଯାତ୍ରୀ ଉଠାଇପାରିବେ। ଅର୍ଥାତ୍ ଅଗଷ୍ଟ 4 ଅଗଷ୍ଟ 6 ପର୍ଯ୍ୟନ୍ତ ଏହି ଅଫର୍ ରହିଛି। ଏହି ଅଫର୍ରେ ଗ୍ରାହକମାନେ HSBC କ୍ରେଡିଟ୍ କାର୍ଡ଼ରେ ଅତିରିକ୍ତ ରିହାତି ପାଇବେ। ଏହି ଅଫର୍ ଜରିଆରେ ଯାତ୍ରୀମାନେ 63 ସହରକୁ ଯାତ୍ରା କରିପାରିବେ। ଉକ୍ତ ସହରଗୁଡ଼ିକ ମଧ୍ୟରେ ରହିଛି ଆଗ୍ରା, ଅଗରତାଲା, ଅହମ୍ମଦାବାଦ, ଅମୃତସର, ଔରଙ୍ଗାବାଦ, ବେଙ୍ଗାଲୋର, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଚେନ୍ନାଇ, ଡେରାଡୁନ୍, କୋଏମ୍ବାଟୋର, ଦିଲ୍ଲୀ, ଗୟା, ଗୋଆ, ଗୋରଖପୁର, ଗୁଆହାଟୀ, ହାଇଦ୍ରାବାଦ, ଇମ୍ଫାଲ, ଇନ୍ଦୋର, ଜୟପୁର, ଜାମ୍ମୁ, ଯୋଧପୁର, କନ୍ନର, କୋଚି, କୋଲକାତା, କୋଲ୍ଲାପୁର, କୋଚିଗୁଡ଼, ଲେହ, ଲକ୍ଷ୍ନୌ, ବଗଡୋରା, ବେଲଗାମ, ମଦୁରାଇ, ମୁମ୍ବାଇ, ମୈସୁର, ପାଟନା, ପୋର୍ଟ ବ୍ଲେୟର, ନାଗପୁର, ପ୍ରୟାଗରାଜ, ରାଞ୍ଚି, ଶିଲଂ, ଶିରିଡ଼ି, ଶ୍ରୀନଗର, ଶ୍ରୀଲଚର, ସୋରଟ, ତ୍ରିଲୁଚାପରି, ତିରୁପତି, ତିବ୍ରେଦମ, ଉଦୟପୁର, ବାରାଣାସୀ, ପୁନେ, ରାୟପୁର, ବିଜୟୱାଡ଼ା, ବିଶାଖାପଟନମ, ଦିମାପୁର, ହୁବାଲି ଆଦି ରହିଛି। ଯଦି ଆପଣ ଚାହୁଁଛନ୍ତି ବୁଲିବାକୁ, ନିଶ୍ଚିତ ଭାବରେ ଏହି ଅଫର୍ର ମଜା ନିଅନ୍ତୁ ଆଉ ମଧ୍ୟ ଲାଭ ଉଠାନ୍ତୁ। ଆଶା କରୁଛି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।